ଏବେ ଆମେ ଆସି ପହଞ୍ଚିଗଲୁ ଚଣ୍ଡୀଖୋଲ ମହାବିନାୟକ ମନ୍ଦିର। ଚଣ୍ଡୀ ମନ୍ଦିର ଦେଖିଲେ, ଜଗନ୍ନାଥ ମନ୍ଦିର ଦେଖିଲେ, ଏବେ ମହାବିନାୟକ ମନ୍ଦିର ଦେଖନ୍ତି। ଏଇଟା ହେଉଛି ମହାବିନାୟକ ମନ୍ଦିର ପ୍ରଥମ ଗେଟ୍, ଆଉ ଯେଉଁଟାକି ଆମେ ଓପନ୍ ଫାଷ୍ଟ ଯିବା ସିଡ଼ି। ଆସନ୍ତୁ ସେ ଆମେ ଯିବା ଆଗକୁ ଏବଂ ମନ୍ଦିର ଭିତରେ ପୁରା ପରିଦର୍ଶନ କରିବା। ଆସ ମନ୍ଦିରର ଚତୁଃପାର୍ଶ୍ୱ ଭ୍ରମଣ। ଆସ, ବର୍ଷା ତ ହେଉଛି, ଆଉ ବର୍ଷାରେ ବି ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦର୍ଶନ କରାଉଛି। ଏଇଟା ତ ଝର ପାଣି କେମିତି ବାହାରୁଛି, ଗୋଡ଼ ହାତ ଧୋଇବା ପାଇଁ, ହାତ ଧୋଇବା ପାଇଁ ଏଠି ପାଣି ହେଉଛି। ଏଠି ହାତୀ ଇଏରୁ କେମିତି ପାଣି ଗଳୁଛି ଦେଖନ୍ତୁ। ଘୋଡ଼ା ପହଞ୍ଚିଗଲୁ ମହାବିନାୟକର ପ୍ରସାଦ ସେବନ ଜାଗାରେ। ଆପଣ ଦେଖନ୍ତୁ ପ୍ରସାଦ ସେବନ ଏଠାରେ ହେଉଛି। ଯାହାର ଇଏ କରିବା ପାଇଁ ନମ୍ବର ବି ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରିକି ଆସନ୍ତୁ। ଆମେ ଦେଖିବା ପ୍ରସାଦ ଭିତରେ କ'ଣ କ'ଣ ଅଛି। ଆସନ୍ତୁ ବନ୍ଦ ସିଏ କର। ତ ଭାଇ ଆମର ଓନର ଅଛନ୍ତି ପ୍ରସାଦ ସେବନ ଯେତିକି ସବୁ କାରବାର ଭାଇଙ୍କ ମାଧ୍ୟମରେ ହେଉଛି। ଯିଏ ମାନେ ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ସେ ନମ୍ବର ଯେଉଁ ଦେଖିଲେ ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଏବେ ଆମେ ଆସି ପହଞ୍ଚିଗଲୁ ଚଣ୍ଡୀଖୋଲ ମହାବିନାୟକ ମନ୍ଦିର। ଚଣ୍ଡୀ ମନ୍ଦିର ଦେଖିଲେ, ଜଗନ୍ନାଥ ମନ୍ଦିର ଦେଖିଲେ, ଏବେ ମହାବିନାୟକ ମନ୍ଦିର ଦେଖନ୍ତି। ଏଇଟା ହେଉଛି ମହାବିନାୟକ ମନ୍ଦିର ପ୍ରଥମ ଗେଟ୍, ଆଉ ଯେଉଁଟାକି ଆମେ ଓପନ୍ ଫାଷ୍ଟ ଯିବା ସିଡ଼ି। ଆସନ୍ତୁ ସେ ଆମେ ଯିବା ଆଗକୁ ଏବଂ ମନ୍ଦିର ଭିତରେ ପୁରା ପରିଦର୍ଶନ କରିବା। ଆସ ଅଶ୍ୱତମ୍ବର ଭଲ ହେଲାଣି। ହଁ ମୁଁ ପଛ ଆଣିକି ଷ୍ଟପ୍ କରିଦିଅ। ଗେଟ୍ଟା ପୁରା ଏଇଟା। ହଁ ଆଣ୍ଠା ଭିଡ଼ିଓ ଅନ୍ କରିକି ମୂର୍ତ୍ତି ଫୁର୍ତ୍ତି ଗୋଟେ ଆଣ୍ଠା ଭୋଗ ଦୋକାନ ଯେଉଁମାନେ ସବୁ ଆସିବେ ଏଇଠୁ ଭୋଗ କିଣିକି ଆମର ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ। ସେଠି ଷ୍ଟପ୍ କର। ତା ଭିଡ଼ିଓ ପୁରା କଥା। ओम त्र्यंबकं यजामहे सुगंधिं पुष्टिवर्धनं उर्वारुकमिन्द्राणि नमः शिवाय।